ଦୈବର ଦାଉ। କେଇ ଘଣ୍ଟାର ଝଡ଼ ପବନ ଉଜାଡ଼ି ଦେଲା ସବୁକିଛି। ଜୀବନ ସିନା ବଞ୍ଚିଗଲା, କିନ୍ତୁ ଏବେ ଚାଲିଛି ଜୀଇବା ପାଇଁ ସଂଘର୍ଷ। ଦାନାଜନିତ ପବନ ଏବଂ ବର୍ଷା ଏ ଗରିବଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି ସତ, କିନ୍ତୁ ଛଡ଼ାଇ ନେଇପାରି ନାହିଁ ବଞ୍ଚିବାର ଇଚ୍ଛା। ପୁଣି ଅଣ୍ଟା ସଳଖି ଛିଡ଼ା ହେବାକୁ ହେବ। ସେଥିପାଇଁ ତ ଭୋକ ପେଟରେ ବି ସଜଡ଼ା ଚାଲିଛି ଉଜୁଡ଼ା ଘର। ପଲିଥିନ ପକାଇ କଚା ଘରର ଛାତ ଢାଙ୍କିବାରେ ବ୍ୟସ୍ତ ଅସହାୟ ପରିବାର କାଦୁଅ ଭର୍ତ୍ତି ଘର ଭିତରେ ସଜାଡ଼ୁଛନ୍ତି ଘରକରଣା ଜିନିଷ। ବାତ୍ୟା ପରେ ଆମେ ଭାଙ୍ଗି ଯାଇଛି ଘରଟା, ଆମର ଏ ତାଳ ଗଛ ଭାରି ଆମକୁ ଇଏ କଲା, ଆମେ ପଳେଇଗଲୁ ସେଠିକି ଡର ଭୟର। ଆଉ ଘର ରହିବା ପାଇଁ ନାହିଁ, ସେଠି ଆମର ଭାଇ ରହୁଛନ୍ତି। ମାଟି ଘର, କାନ୍ଥ ଘର, ମେଘ ପବନ ନାହିଁ, ଭୁଷୁଡ଼ି ଯାଇଛି, କାନ୍ଥ ମନ୍ଥ ଗଡ଼ିଯାଇଛି, ଚୁଲି ମୁଲିରେ ପାଣି ପଶିଯାଇଛି, ଆଉ ରୋଷେଇ ବାସ କରିକି ଖାଇତେ ହଇରାଣ ହେଉଛି। ସରକାର ତ ଆମକୁ ଦେଖିପାରୁନାହାନ୍ତି, ଆଉ ଆମେ କାହାକୁ ଭରସା କରିବୁ। ବାତ୍ୟା ପରେ ନଦୀକୁଳିଆ ଗାଁ ଗୁଡ଼ିକରେ ସ୍ଥିତି ଅସମ୍ଭାଳ। ଉଦଳା ବ୍ଲକ ରାଢ଼ ପଞ୍ଚାୟତର ଦାଢ଼ିଆ ସାହି, ନୂଆ ସାହି, ଟୁଲଖାଣିଆ, ଟାଙ୍ଗଣା ନଦୀକୂଳବର୍ତ୍ତୀ ଏ ଗାଁ ଗୁଡ଼ିକରୁ ଲୋକଙ୍କୁ ସୁରକ୍ଷା ଦୃଷ୍ଟିରୁ ସ୍ଥାନାନ୍ତର କରାଯାଇଥିଲା। ଘରକୁ ଫେରିବା ପରେ ଅଧିକାଂଶଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ଏଇ ଘର ଥିଲା, ଦେଇକି ବେଶୀ ହେଲାକୁ ପଳେଇଲେ ସ୍କୁଲ ଘରକୁ ନେଇଗଲେ, ଭାଙ୍ଗି ଭୁଙ୍ଗା ଯାଇଥିଲା। ଏଇଟା ସଜାଡ଼ିବା ଆଉ ଦରକାର ନାହିଁ, ଆଉ ରହିବା କେଠି ଘର ଆଉ ନାହିଁ, ଘର ତ ନାହିଁ। ଗରିବଙ୍କୁ ଆବାସ ଦେବାକୁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଯୋଜନା ଅଛି, କିନ୍ତୁ ବିଜେଡି ସରକାରର ଚରମ ଅବହେଳା ଏବଂ ଅପାରଗତାର ଶିକାର ଏମାନଙ୍କ ଭଳି ଲକ୍ଷ ଲକ୍ଷ ଓଡ଼ିଆ। ଏବେ ଆଶା ବିଜେପି ସରକାରରେ ବଦଳିବ ଭାଗ୍ୟ। ଉଦଳାରୁ ସନ୍ତୋଷ କୁମାର ବାଛିନୀଙ୍କ ରିପୋର୍ଟ, ଅର୍କସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।